ମିନୁ ଆଜି ପକୁଡ଼ି ତିଆରି କରୁଛି। ପିଆଜ କଟା ସରିଲାଣି। ଭୁଷଙ୍ଗ ପତ୍ର ଧୋଇଲା। ଝିଅକୁ ନେଇଯାଇଛି ନନା ନା ଆଜ୍ଞା ସୁବିଧା ଅଛି ଆଜ୍ଞା ସବୁ କରିଦେବ ଇଏ ଆଜ୍ଞା ପକୁଡ଼ି କରିଲେ ଖାଇଦେବା ଟିକେ ଆଉ ଭୋକ ତ ଜୋର ଲାଗିଲାଣି। ଭୁଷଙ୍ଗ ପତ୍ର ମିଶାଇଲା। ମୋ ଦୋକାନ ବିଷୟକୁ ସାରିଦେଲା। ଆଜି ଲାଗି ପକୁଡ଼ି ହେଇଯିବ ଟିକେ ଖାଇଦେବା ଭୋକ ତ ଜୋର କଲାଣି ଏମିତି ଝିଅ ଚାଲି ଆସିଲା ଆଜ୍ଞା ହଇରାଣ କରିବ ଗରମ ଚାଲିଛି। ଝିଅକୁ ବି ଖିଆ ଚାଲିଛି। ପକୁଡ଼ି ଖୋଲା ହେଲା। ଝିଅକୁ ବି ଦେଖିନି ଝିଅ କିନ୍ତୁ ଗରମ ଗରମ ଆମ କଥା ପହଞ୍ଚିଗଲା ଏବେ ଖାଇବା ଷ୍ଟାର୍ଟ ହବ। ଲେଖିବା ଖାଲି ଦୁଷ୍ଟ ହେଉଛି ଖାଲି ଲେଖିବା ଦୁଷ୍ଟ ହେଉଛି ଯେ ଖାଇବ ବୋଲି କ'ଣ ହେଲା ଖାଉଛି ଖାଇବ ନାଇଁ କ'ଣ କରିବି ଯେ।